ବାରିପଦା ଠାରୁ ଆମେ ଆଗେଇ ଚାଲିଲା ପରେ ସେଠାରେ ମଧ୍ୟ ରାସ୍ତା ଅତି ସୁନ୍ଦର, ସିଙ୍ଗଲ ରୋଡ଼୍ ହେଲେ ମଧ୍ୟ ସେଠାର ରାସ୍ତା ବହୁତ ସୁନ୍ଦର। ତ ଆମେ ଏଇଠୁ ଏକଦମ ସିଧା ସିଧା ସେଇ ରାସ୍ତା ଦେଇକି ଯିବାକୁ ପଡ଼ିଥାଏ। ତ ଏଇଠୁ ଆଉ ପାଖାପାଖି 5 କିଲୋମିଟର ଆମର ବାଙ୍ଗିରିପୋଷି ପଡ଼ିଥାଏ। ଏଇଟା କେଉଁ ନଦୀ ମୁଁ ବି ଜାଣିନି। ତ ଏଇ ବାଙ୍ଗିରିପୋଷି ଆମେ ପାଖାପାଖି ହେଇଗଲୁଣି। ଏଇଠୁ ବାଙ୍ଗିରିପୋଷି ଗଲା ପରେ ବାଙ୍ଗିରିପୋଷି ଘାଟି ପଡ଼େ। ତ ଆମକୁ ସେ ଘାଟିରେ ହଲ୍ଟ କରିବାକୁ ପଡ଼ିବ, ପୁଣି ସେଠି କିଛି ସମୟ ବିଳମ୍ବ ହେବ, କାହିଁକିନା ଘାଟି ରାସ୍ତାରେ ସ୍ପିଡ଼ ତ ଯାଇ ହେବନି। ତଥାପି ତ ଏ ମୟୂରଭଞ୍ଜ ଅଞ୍ଚଳର ସାନ୍ତାଳି ଅତି ସୁନ୍ଦର ଗୀତ ମଧ୍ୟ ଅଛି, ବାବନ ଗାଟି କଳା ବାରିପଦା କୁଳି, ଆପଣମାନେ ମଧ୍ୟ ଶୁଣିଥିବେ ଅତି ସୁନ୍ଦର ଗୀତ। ତ ଏଇ ଜାଗାକୁ ଆଧାରିତ କରିକି ସେ ଗୀତଟି ଲେଖାଯାଇଛି। ବାଙ୍ଗିରିପୋଷିରେ ପହଞ୍ଚି ଯାଇଛୁ, ଏହାପରେ ଆମକୁ ଆଗକୁ ବାଙ୍ଗିରିପୋଷି ଘାଟି ଅତିକ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ବାଙ୍ଗିରିପୋଷି ଘାଟିର ଉପରେ ଅବସ୍ଥିତ ମା' ଦୁଆରେଶୁଣୀଙ୍କର ମନ୍ଦିର। ତ ଆମେ ବର୍ତ୍ତମାନ ମାଆଙ୍କୁ ଟିକେ ଦର୍ଶନ କରିବା। ତ ଏଠାରେ ଆମେ ପାଣି ଫାଣି ପିଇ ମଧ୍ୟ ଧୁଆଧୋଇ ହେଇକି କିଛି ସମୟ ବିଶ୍ରାମ ନେଲା ପରେ ଯିବାର ଅଛି। ତ ଏଠାରେ ମାଙ୍କଡ଼ମାନେ ମଧ୍ୟ ବହୁତ ଦେଖାଯାଆନ୍ତି। ତ ଇଏ ଘାଟି ଉପରେ ଟର୍ଣ୍ଣିଂ ଅଛି। ତ ଏଠି ଆମ ମା' ଦୁଆରେଶୁଣୀଙ୍କ ମନ୍ଦିର ଅବସ୍ଥିତ। ଏଠି ପିଇବା ପାଣିର ମଧ୍ୟ ସୁବିଧା କରାଯାଇଛି, ଯାହା ବି ହେଉ ବହୁତ ବହୁତ ଧନ୍ୟବାଦ। ତ ଏଠି ଯିବା ଆସିବାରେ
ପ୍ରାୟତଃ ସମସ୍ତେ ଦର୍ଶନ ବି କରିଥାନ୍ତି। ଏ ଚତୁର୍ପାର୍ଶ୍ୱ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ପାହାଡ଼ ମଧ୍ୟରେ ଅବସ୍ଥିତ ମା ଦ୍ୱାରଶୁଣୀଙ୍କର ସେଇ ପୀଠ, ଯାହା ବି ହେଉ ଭକ୍ତମାନଙ୍କୁ ସିଏ ସବୁବେଳେ ଆଶୀର୍ବାଦ ଦେଇଥାନ୍ତି। ଅତି ସୁନ୍ଦର ମନ୍ଦିର, ଆମେ ଦର୍ଶନ କରିସାରିଲା ପରେ ଯିବା।